ହେଲା ସେ ଭିडिଓ ମାମା ରଖିକି ବି ସେ କିଛି କରୁନି। ମାମା କହୁଛି ମତେ ରଖିଛି ମାନେ ତୋ ସହ ସେ ଯାହା ନାହିଁ ତା କରିବ। ଦିଥର ନୁହଁ ମାନେ 8-9 ଥର ଏମିତି କରିଛି। ମୋ ପାଖରେ ସବୁ ପ୍ରମାଣ ବି ଅଛି। ସେ ମତେ ଜୋର ଜବରଦସ୍ତ ମୋ ସହ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା, କରିଛି ମଧ୍ୟ। ନା ଐଶ୍ୱର୍ଯ୍ୟା ନାୟକ, ବାବା ସୌମ୍ୟରଞ୍ଜନ ନାୟକ, ଲିନା ପାଢୀ ମମିଙ୍କ ନାଁ ହେଲା। ଗତକାଲି ରାତିରେ ମୁଁ ଘରେ ଥିଲାବେଳେ ମାମା 5ଟା-6ଟା ଟୋକାଙ୍କୁ ଡାକିକି ଘର ପୁରେଇକି ମଦ ଫଦ ପିଆ ପିଇ କରିଲା ହେଲା। ମୁଁ ତାପରେ ମତେ କହିଲା ତୁ ଯା ସେମାନଙ୍କ ସହ ଖରାପ କାମ କରିବୁ। ମୁଁ ଯେତେବେଳେ ମନା କଲି ମତେ ବାଡିଆ ପିଟା କଲେ ହେଲା। ତାପରେ ଆଗରୁ ବି ମୁଁ ଯେତେବେଳେ ଛୋଟଟେ ହେଇଥିଲି ସେ ଯାହାକୁ ପାଖେଇ ରଖିଛନ୍ତି ଯୋଉ ଜଗନ୍ନାଥ ବାରିକ, ସେ ବାରମ୍ବାର ମୋ ସହ ଏମିତି ଖରାପ କାମ କରୁଛି। ମୋ ମମି ଜାଣିକି ବି ସେ କିଛି କହୁନି। ଠିକ ମୁଁ ତାକୁ ରଖିବି, ତୁ ମରିଗଲେ ମୋର କିଛି କହିବାର ନାହିଁ ହେଲା। କିନ୍ତୁ ସିଏ ମୋ ଜୀବନ, ମୁଁ ତାକୁ ରଖିବି ହେଲା। ଯେହେତୁ ସେ ମତେ ରଖିଛି, ତୋ ପାଖରେ ଯାହା ବି କରିବ ତୁ କିଛି କହିବୁନି କି ମୁଁ କିଛି କହିବିନି ହେଲା। ମୁଁ ଭିଡ ଛାଡି ଦେଇଛନ୍ତି, ସେ ତାଙ୍କୁ ରଖିଛି ମୋ ମମି ତାକୁ। ମା ଜାଣିଛି, ମା ଆଗରେ ବି ଉପସ୍ଥିତିରେ ଏ ସବୁ ହେଇଛି। କଣ କହିଲେ ମା? କଣ କହୁଛନ୍ତି? ମା କହୁଛନ୍ତି ମୁଁ ତାକୁ ରଖିଛି ମାନେ ମୁଁ କିଛି ତା ପ୍ରତି ଷ୍ଟେପ ନେଇ ପାରିବିନି। ସେ ପିଲାଟା କଣ କରେ? ସେ ପିଲାଟା ଡ୍ରାଇଭିଂ କରୁଛି। ତମ ଗାଡି ଚଲାଏ? ନାଇଁ ନାଇଁ ଆମ ଘରେ ନୁହଁ, ସେ ଗୋଟେ ଅଲଗା ଗାଡି ଚଲାଉଛି। ଯାଇକି ଏବେ FIR କରିକି ଆସିଛି। କାଲି ରାତିରେ ଯାଇଥିଲି ଯେତେବେଳେ ଥାନା ବାଲା କହିଲି କି ଆଉ ତମକୁ ଏଜ ହେଇନି ମାନେ ଆମେ ତମର କେସ୍ ରଖିବୁନୁ। ତାପରେ ମହିଳା ଥାନା ଯାଇଥିଲି, ମହିଳା ଥାନା ବାଲା କହିଲି କି ଏଜ ହେଇନି ମାନେ ତମେ ଯାଅ, ସେ କେସ୍ ରଖିବେ। ତାପରେ ସକାଳେ ଓକିଲକୁ ନେଇକି ଯାଇଥିଲି, କେସ୍ କରିକି ଏବେ ଆସିଛି। ହଁ ମୁଁ ମୋ ଘରେ ସେଫ୍ଟି ନୁହଁ ନା, ମୁଁ ରହିବି କୋଉଠି? ମୋ ମା ଯଦି ଏମିତି କରିବ, ମୋ ମା ତାକୁ ନୁହଁ ସବୁ ପୁଅଙ୍କୁ ବି ଏମିତି କହୁଛି ମୋ ସହ କରିବା ପାଇଁ। ଘରକୁ ଯିବିନି। ଆପଣଙ୍କୁ କଣ ଭୟ ଅଛି? ମୁଁ ଘରକୁ ଗଲେ ମତେ ମାରିଦେବେ, ପୁଣି ମୋ ସହ ଜୋର ଜବରଦସ୍ତି ଏମିତି କରିବେ। ହଁ ବାଧ୍ୟ କରୁଛନ୍ତି, ଜୋର ଜବରଦସ୍ତି ବାଡଉଛନ୍ତି। ଆପଣ କଣ ଚାହୁଁଛନ୍ତି? ମୁଁ ଚାହୁଁଛି କି ସେ 2 ଜଣ ଆରେଷ୍ଟ ହୁଅନ୍ତୁ ବୋଲି। ଜଗନ୍ନାଥ ବାରିକ ଆଉ ମୋ ମମି।